9 ବର୍ଷ ଭିତରେ ଆମେ ଯଦି ଦେଖୁଛେ 7ରୁ ଅଧିକ ଶିଶୁଙ୍କର ମୁଣ୍ଡ ଗଡ଼ିଲାଣି, ଇଏ ଗୋଟିଏ ନୂଆ କଥା ନୁହେଁ। କାରଣ ମୌସୁମୀ ବର୍ଷା ଆରମ୍ଭ ପୂର୍ବରୁ ବିଏମ୍ସି ଅନେକ ପ୍ଲାନ୍ ଅନେକ ଯୋଜନା କରେ। ପୂର୍ବରୁ ମଧ୍ୟ ଆମେ ଦେଖିଛେ, ପୂର୍ବରୁ ବିଏମ୍ସି କହିଛି କି ଯେତେ ସବୁ ଡ୍ରେନ୍ ରହିଛି, ମୁକୁଳା ଡ୍ରେନ୍ ରହିଛି, ତା ଉପରେ ସ୍ଲାବ୍ ପଡ଼ିବ। ଦୃଶ୍ୟ ହେଉଛି, ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ସକାଳେ ଆପଣଙ୍କୁ ଯେମିତି ମୁଁ ଭିଜୁଆଲ୍ ଦେଖାଉଥିଲି ୟୁନିଟ୍ 3ରେ ଯେଉଁ ପିଲାଟି ଯେଉଁଠି ଭାସିଥିଲା, ଇଏ ହେଉଛି ସେଇ ଜାଗା, ଲକ୍ଷ୍ମୀସାଗର ଅଞ୍ଚଳର ସେଇ ଜାଗା ଯେଉଁଠି ପିଲାଟି ଉଦ୍ଧାର ହୋଇଥିଲା। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ମୌସୁମୀ ଆସିବା ଯଥେଷ୍ଟ ପୂର୍ବରୁ ବଜେଟ୍ ହେଉଛି ଏବଂ ପ୍ଲାନ୍ କରାଯାଉଛି କିଭଳି ଭାବରେ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ, କାର୍ଯ୍ୟ କାମ କରାଯିବ, କିନ୍ତୁ କେଉଁଠି ନା କେଉଁଠି ଅବହେଳା ପୁରା ଦେଖିବାକୁ ମିଳୁଛି। କାରଣ ଆମେ ଯଦି ପୂର୍ବ ତଥ୍ୟଗୁଡ଼ିକ ଦେଖୁଛେ, 2013 ମସିହାରେ, 2019 ମସିହାରେ, 2022 ମସିହାରେ ଲଗାତାର ଭାବରେ ନିରୀହ ଶିଶୁଙ୍କର ଜୀବନ ଯାଉଛି ଡ୍ରେନ୍ରେ ପଡ଼ିକି, ମୁକୁଳା ଡ୍ରେନ୍ରେ ପଡ଼ିକି ନିରୀହ ଶିଶୁଙ୍କର ଜୀବନ ଯାଉଛି। କିନ୍ତୁ ଇଏ ଏଥିପାଇଁ କେଉଁଠି ନା କେଉଁଠି ବିଏମ୍ସିର ନିଷ୍କ୍ରିୟତା ଦେଖିବାକୁ ମିଳୁଛି, ବିଏମ୍ସିର ଅପାରଗତା ଦେଖିବାକୁ ମିଳୁଛି। ଯଥେଷ୍ଟ ପୂର୍ବରୁ ବିଏମ୍ସି ମେୟର କୁହନ୍ତୁ, କମିଶନର କୁହନ୍ତୁ, ବୈଠକ କରିଥିଲେ, ବୈଠକ ପରେ ମଧ୍ୟ କୌଣସି ପ୍ରକାର ଯଦି କହିବା ବ୍ୟବସ୍ଥା ହୋଇପାରିଲାନି, କାମ ଠିକ୍ ଭାବରେ ହୋଇପାରିଲାନି, ଯାହାଫଳରେ ଗୋଟେ ଶିଶୁର ମୃତ୍ୟୁବରଣ ହୋଇଥିଲା। ଏବଂ ଆଜି ସକାଳେ ମଧ୍ୟ ଆମେ ଯାହା ଦେଖିଥିଲୁ, ସକାଳେ ମଧ୍ୟ ଯାହା ଆମେ ଭିଜୁଆଲ୍ ଯାଇକି ଦେଖିଥିଲୁ, ମନ୍ତ୍ରୀ ଯିଏ ଅଛନ୍ତି ସିଏ ମଧ୍ୟ ଆସି ପହଞ୍ଚିଥିଲେ, ତାଙ୍କ ଘର ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ କମିଶନରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବେ କାହିଁକି ସ୍ଲାବ୍ ପଡ଼ିନଥିଲା। ଏବଂ ଅନ୍ୟପଟେ ଭୁବନେଶ୍ୱର କେତେ ଅଞ୍ଚଳରେ ମୁକୁଳା ଡ୍ରେନ୍ ଖାଲି ପଡ଼ିଛି, ସବୁ ସବିଶେଷ ତଥ୍ୟ 3 ଦିନ ଭିତରେ ଦେବେ। ଯେଉଁ ଜାଗାରେ ସେ ପିଲାଟି ପଡ଼ିଥିଲା ଏବଂ ଯେଉଁଠି ଉଦ୍ଧାର ହେଇଛି ସେ ସ୍ଥାନର ଭିଜୁଆଲ୍ ମଧ୍ୟ ଆପଣ ଦେଖନ୍ତୁ, ବ୍ୟାରିକେଡ୍ ନାହିଁ ସେ ରାସ୍ତାରେ, ଯେଉଁ ନାଳଟି ଯାଇଛି ବ୍ୟାରିକେଡ୍ ନାହିଁ, 3 ଦିନ ଭିତରେ ବ୍ୟାରିକେଡ୍ କରିବା ପାଇଁ ମଧ୍ୟ କହିଛନ୍ତି। ଏବଂ ଅନ୍ୟପଟେ ଆମେ ଯେମିତି ଦେଖିଥିଲେ ତାଙ୍କ ପରିବାର ଲୋକଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମିଳିଛି। ଏବଂ ଆମେ ଦେଖୁଛେ ଇଏ ହେଉଛି ବିଏମ୍ସିର ନିଷ୍କ୍ରିୟତା। ଏବଂ ଆଜି ସକାଳୁ ମଧ୍ୟ ଦେଖିବାକୁ ମିଳିଛି, ଯିଏ ରହିଛନ୍ତି ଏ ଅଞ୍ଚଳର ମଧ୍ୟର, ଯିଏ ବିଜେପି ପ୍ରାର୍ଥୀ ରହିଥିଲେ ଜଗନ୍ନାଥ ପ୍ରଧାନ, ସେ ମଧ୍ୟ ଏ ଅଞ୍ଚଳକୁ ଆସିଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଭେଟିଥିଲେ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଏବଂ ଯେଉଁ ଲୋକମାନେ ରହିଛନ୍ତି ଏବଂ ଏଇ ପାଖାପାଖି ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ବେଶ ଯଦି କହିବା ଦୁଃଖିତ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ ଆପଣ ଯଦି ଦେଖୁଛନ୍ତି ଲଗାତାର ଭାବରେ ଏଇ ଯେଉଁ 9 ବର୍ଷ ଭିତରେ 7 ଜଣରୁ ଉର୍ଦ୍ଧ୍ୱ ପିଲାଙ୍କର ମୁଣ୍ଡ ଗଡ଼ିଲାଣି, ଏଥିପାଇଁ ଦାୟୀ କିଏ? ମୁକୁଳା ଡ୍ରେନ୍ ଯେଉଁ ଜୀବନ ନେଉଛି, କାଳ ସାଜିଛି ମୁକୁଳା ଡ୍ରେନ୍, ଏଥିପାଇଁ ଦାୟୀ କିଏ? ଦେଖନ୍ତୁ, ଯେଉଁମାନେ ଦାୟୀ ଜନତା ତାଙ୍କୁ ଶାସ୍ତି ଦେଇସାରିଛନ୍ତି ନୂତନ ସରକାରକୁ ଆଣିଲେ। ଇଏ ଜନତାଙ୍କର ସରକାର, ଆପଣମାନେ କିଛି ଦିନ ହେବ ଦେଖୁଥିବେ ନୂତନ ମୁଖ୍ୟମନ୍ତ୍ରୀ କେଉଁଭଳି ଭାବେ ଲୋକଙ୍କ ମେଳିରେ ବସୁଛନ୍ତି, ଭେଟୁଛନ୍ତି, ଲୋକ ସମସ୍ୟା ବୁଝୁଛନ୍ତି ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ହେଲା ପରେ ମଧ୍ୟ କେଉଁଭଳି ଭାବରେ ସେମାନେ ଯାଇକି ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି, ଦେଖୁଛନ୍ତି ସମସ୍ୟା, ଏବଂ ପ୍ରତିନିଧିମାନେ, ଜନପ୍ରତିନିଧିମାନେ ମଧ୍ୟ ତତ୍ପର ହୋଇଛନ୍ତି। ଏ କଥା ଦୋଷ ଆମେ ନିଶ୍ଚିତ ରୂପେ ବିଗତ ଦିନର ସରକାରକୁ ଦେବା ପାଇଁ ଚାହୁଁଛୁ, କିନ୍ତୁ ଲୋକ ତ ତାଙ୍କୁ ମାନେ ଦାୟୀ କରିକି ଶାସ୍ତି ଦେଇସାରିଲେଣି, ନୂତନ ସରକାର ଆସିଲାଣି। ନିଶ୍ଚିତ ରୂପେ ଯେଉଁମାନେ ଇଏ ଯେଉଁ ଅଧାପନ୍ତରିଆ କାମ କରିନାହାନ୍ତି, ଯେଉଁ ଆନ୍ତରିକତା ଅଭାବ ଥିବା କାରଣରୁ ଏ କଥା ହେଇନାହିଁ, ଯେଉଁଠି ଦୋଷ ତ୍ରୁଟି ଅଛି ତା ପାଇଁକି ଆଜି ଅର୍ବାନ୍ ମିନିଷ୍ଟର ନିଜେ ଦୂରରେ ଥିଲେ, ମୟୂରଭଞ୍ଜ ଅଞ୍ଚଳରେ ଥିଲେ, ସିଏ ତୁରନ୍ତ ଏ କଥାକୁ ଜାଣିକି ଭୋରୁ ଭୋରୁ ପହଞ୍ଚିଲେ, ଆମ ସହିତ ଯାଇକି ପରିଦର୍ଶନ କଲେ ଅଞ୍ଚଳ ଏବଂ ପରିବାର ପ୍ରତି ସମବେଦନା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଘୋଷଣା କରିଛନ୍ତି ସହାୟତା, ଏବଂ ତା ସହିତ ବିଭିନ୍ନ ଆନୁଷାଙ୍ଗିକ ସହାୟତା ଘୋଷଣା କରିବେ ଏବଂ ପ୍ରତ୍ୟେକ ଭାବରେ ବୁଲିକି ଦେଖିଲେ ସେ ଅଞ୍ଚଳ ଏବଂ ତାହା ଯାହା ଅସୁବିଧା ହେଇଛି ବର୍ତ୍ତମାନ କିଛି ସମୟ ପାଇଁକି ସେ ସମସ୍ୟାର ସମାଧାନ କରିବା ପାଇଁ ତ୍ୱରିତ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ କେବଳ ବିଏମ୍ସିର ନିଷ୍କ୍ରିୟତା ଦାୟୀ, ବିଏମ୍ସିର ଅପାରଗତା ଦାୟୀ? କାରଣ ଯେତେବେଳେ ବୈଠକ ବସିଥିଲା ବିଏମ୍ସିରେ, ଯେଉଁ ମୌସୁମୀକାଳୀନ ବୈଠକ ବସିଥିଲା, ମୌସୁମୀ ପୂର୍ବରୁ ଯେଉଁ ବୈଠକ ବସେ, ସେଠି ମଧ୍ୟ କୁହାଯାଇଥିଲା କି ଯଥେଷ୍ଟ ଶୀଘ୍ର ମୌସୁମୀ ଆସିବା ପୂର୍ବରୁ ଡ୍ରେନ୍ କାମ ସାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରିନି, କାରଣ ମୌସୁମୀ ବର୍ଷା ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ଆରମ୍ଭ ମଧ୍ୟ ହୋଇନି, କାଲି ଅସରାଏ ବର୍ଷାରେ ଜଣଙ୍କ ଜୀବନ ଯାଇଛି। ଦେଖନ୍ତୁ, ଏଇଟା ମୌସୁମୀର ବିଫୋର୍ ବସିବା ପାଇଁକି ଯେଉଁ କହିବା କଥା ସେ କଥା ତ ବିଳମ୍ବ ହୋଇଛି। ଏ ଆମେ 5 ଦିନ ତଳେ ଗୋଟେ ସମୀକ୍ଷା ବୈଠକ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଏମ୍ସି କାର୍ଯ୍ୟାଳୟରେ ବସିଥିଲୁ, ତା ପୂର୍ବରୁ ଯେଉଁ ଯେଉଁ କଥା ଆମେ ତ ଦେଖିଲୁ ସେଥିରେ ପୁରାପୁରି ମନ ଆମର ଭାଙ୍ଗିଗଲା। ଏତେ ଲାକୁନା ଅଛି, ଏତେ ଅସୁବିଧା ସତ୍ତ୍ୱେ ଇଏ 24 ବର୍ଷ ଧରି ଗୋଟେ ସରକାର ଚାଲିଥିଲା, ଆନ୍ତରିକତା ଅଭାବରେ ଇଏ କଥା ଅନୁଭବ କଲୁ ନିଜେ, ଏବଂ ଦେଖନ୍ତୁ ତା'ର ଫଳସ୍ୱରୂପ ଗତକାଲି ଗୋଟେ ଶିଶୁ ପୁନର୍ବାର 9 ବର୍ଷ ଭିତରେ 6-6 ହତ୍ୟା କରାଯାଇଛି, ବଳି ଦିଆଯାଇଛି, ଇଏ ସରକାର ବଳି ନେଇଛନ୍ତି କୁହାଯିବ। ପ୍ରତ୍ୟେକ ବର୍ଷ
ବର୍ଷା ଆରମ୍ଭରୁ ଗୋଟେ ଶିଶୁ ଯେମିତି ହେଲେ ଯୋଡ଼େ ଶିଶୁ ମୃତ୍ୟୁବରଣ କରୁଛନ୍ତି ଭାସିକି ଯାଇକି ଇଏ ବନ୍ୟାରେ, ଏ ଯେଉଁ ପ୍ରାକୃତିକ ବନ୍ୟା ତ କୁହନ୍ତୁ କୃତ୍ରିମ ବନ୍ୟା ମନୁଷ୍ୟକୃତ ବନ୍ୟାରେ ଇଏ ସରକାର ବନେଇଛନ୍ତି ସେ କଥା ଇଏ ଲୋକମାନେ ଏ କଥାକୁ ବୁଝିସାରିଥିଲେ, ଲୋକମାନେ ଶାସ୍ତି ତ ଦେଇଛନ୍ତି ନିଶ୍ଚିତ ରୂପେ, ଇଏ ଦୋଷୀ ଯିଏ ଅଛି ଏଭଳି ଆନ୍ତରିକତା ଦେଖାଇ ନାହାନ୍ତି, ଏଭଳି ଅଧାପନ୍ତିଆ କରିକି ସବୁ ପ୍ରକାର ସ୍ଥିତିକି ରଖିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ପ୍ରପର ଇନକ୍ୱାରି କରାଯିବ, ଏ କଥା ସ୍ୱୟଂ ମନ୍ତ୍ରୀ କହିସାରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।